ଡବଲ ଷ୍ଟାଣ୍ଡାର୍ଡ କାର୍ଯ୍ୟରେ ଅବହେଳାରୁ କେ ଗାଁ ଆଇଆଇସି ସସ୍ପେଣ୍ଡ ଆକ୍ସନରେ କାହିଁକି ବିଳମ୍ବ କ'ଣ ପୀଡ଼ିତା ପରିବାରର ଅଭିଯୋଗ ପଡ଼ିନଥିଲା କାନରେ ଏପଟେ ମମିତା ମର୍ଡର ମିଷ୍ଟ୍ରି ଘଟଣାରେ ବଢ଼ୁଛି ଅଭିଯୁକ୍ତଙ୍କ ଲିଷ୍ଟ ଗୋବିନ୍ଦର ସହଯୋଗୀ ରାଧେ ଗିରଫ ଦୁଇ ଯୁବତୀଙ୍କ ସହ ସାତ ଅଟକ ସନ୍ସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ହତ୍ୟା ଘଟଣାରେ କେ ଗାଁ ଥାନା ଆଇଆଇସି ତମୁ ପରିଜା ସସ୍ପେଣ୍ଡ ମମିତା ନିଖୋଜ ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା ହେଲେ ସମ୍ପୃକ୍ତ ଥାନା ଅଧିକାରୀ ଅଭିଯୋଗ ନ ରଖି ଫେରାଇ ଦେଇଥିଲେ ସେପଟେ ରିମାଣ୍ଡରେ ଥିବା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଘନ ଘନ ଜେରା ପରେ ଖୋଲୁଛି ଗୁମର ଜେରା ବେଳେ କ୍ଷମା ମାଗିବା ସହ କାନ୍ଦି ପକାଇଲା ଗୋବିନ୍ଦ ନିଜ ଭୁଲ ଓ କଳାକାରନାମା ମାନିବା ସହିତ ମମିତାଙ୍କ ହତ୍ୟାକାଣ୍ଡରେ ସହଯୋଗ କରିଥିବା ସମସ୍ତଙ୍କ ନାଁ କହିଛି ଗୋବିନ୍ଦ ଯାହାକୁ ଆଧାର କରି ମହାଲିଙ୍ଗ କଲେଜ ମୁନ୍ସୀ ରାଧେକୁ ଗିରଫ କରିଛି ପୋଲିସ ହତ୍ୟା ଘଟଣାରେ ଏବେ ସୁଦ୍ଧା ସାତ ଜଣଙ୍କୁ ଅଟକ ରଖିଛି ପୋଲିସ ଜଣେ ଅଧ୍ୟାପିକା ଓ ଛାତ୍ରୀ ସଇଁତଲା ଥାନାରେ ଅଟକ ରହିଥିବା ବେଳେ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ କରୁଛି ପଚରାଉଚରା ଏ ହତ୍ୟା ପଛରେ ଦୁଇ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି ଅନ୍ୟପଟେ କ୍ରାଇମ୍ ସ୍ପଟକୁ ଯାଇ ଘଟଣାସ୍ଥଳରେ ଛାନ୍ଭିନ୍ କରିଛନ୍ତି ଏସ୍ପି ଓ ଡିଆଇଜି ମମିତାର ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ମୋବାଇଲ ଖୋଜିଥିଲା ପୋଲିସ କାହିଁକିନା ମମିତାଙ୍କ ମୋବାଇଲ ଓ ପେନ୍ଡ୍ରାଇଭ୍ରେ ଗୋବିନ୍ଦର କଳାକାରନାମାର ଅନେକ ତଥ୍ୟ ଲୁଚି ରହିଛି ଯେଉଁଥିପାଇଁ ତଦନ୍ତ ଚାଲିଛି ତେବେ ଖୁବ୍ ଶୀଘ୍ର ଗୋବିନ୍ଦକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବା ନେଇ ସୂଚନା ମିଳିଛି ସେପଟେ ଲେଡିଜ୍ ହଷ୍ଟେଲ ଯାଇ ଛାନ୍ଭିନ୍ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ମମିତା ମେହର ମର୍ଡର ପଛରେ ଅନେକଙ୍କ ହାତ ରହିଛି ଏପଟେ କଲେଜରେ ଚାଲିଥିବା ଯୌନ କେଳେଙ୍କାରୀ ଅଭିଯୋଗର ଉପରୁ ବି ପର୍ଦ୍ଦା ହଟିବାର ଅଛି ଦେହ ବେପାରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଅଭିଯୋଗ ହୋଇଛି ହେବ ତ ଏସବୁର ତଦନ୍ତ କେଳେଙ୍କାରୀରେ ପଡ଼ିବ ତ ଫୁଲଷ୍ଟପ୍ ନା ଚାପରେ ସବୁ ଚପିଯିବ କଳାହାଣ୍ଡିରୁ ଯଶମନ୍ତ ଧାଙ୍ଗଡ଼ା ମାଝି କୁମାରମଣି ଦୁର୍ଗା ବଲାଙ୍ଗୀରରୁ ତରୁଣ ସାହୁ ଭୁବନେଶ୍ୱର ହଂସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍